ରାଧେ ରାଧେ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିକି ଏତେ ସୁନ୍ଦର ବର୍ଷା ପାଗ ଦେଖିକି ଇଚ୍ଛା ହେଲା ଗରମ ଗରମ ଦୋସା ଖାଇବା ପାଇଁ। ଆକ୍ଚୁଆଲି ଆଜି ସକାଳୁର କଥା ନୁହେଁ, କାଲିଠୁ ହିଁ, କାଲିର ଏତେ ପ୍ରବଳ ବର୍ଷା ଦେଖିକି ମୋତେ ଇଚ୍ଛା ହେଇଥିଲା ଦୋସା ଖାଇବା କଥା। କିନ୍ତୁ ହଠାତ୍ ତ କରିପାରିବିନି, ସେଥିପାଇଁ କାଲି ରାତିରୁ ସବୁ ଭିଜେଇକି ରଖିଦେଇଥିଲି। ସକାଳୁ ସକାଳୁ ଆଜି ବନଉଛି। ବହୁତ ଇଜି ରେସିପି, ୟାଠୁ ଇଜି ରେସିପି ବୋଧେ ଆପଣମାନଙ୍କୁ ମିଳିବନି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି କୁହନ୍ତିନି, ଗୋଟେ ଗୋଟେ ରେସିପି ଥାଏ ଯେଉଁଟାକି ଏଫର୍ଟଲେସଲି ଟେଷ୍ଟି ହୁଏ, ଏଇଟା ସେଇଭଳିଆ ରେସିପି। ବହୁତ ହେଲ୍ଦି ବି ଆଉ ବହୁତ ଇଜି ବି। ଏତେ ଟେଷ୍ଟି ଯେ ପୁରା ରେଷ୍ଟୁରାଣ୍ଟ ଭଳିଆ କ୍ରିସ୍ପି କ୍ରିସ୍ପି ଦୋସା ହେଇଯିବ ଆଉ ଚଟନି ବି ବହୁତ ଟେଷ୍ଟି ହେବ। ଆପଣମାନେ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ସେତିକିକୁ ୟୁଜ୍ କରିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବେ ମୁଁ କେମିତି ରେସିପିଟା ବନଉଛି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ହଁ, ଟିପ୍ସ ମନେ ରଖିବେ ଯେ ତାୱାରେ ଯେତେବେଳେ ଆପଣ ବ୍ୟାଟରଟାକୁ ଢାଳିବେ, ତା ପୂର୍ବରୁ ପାଣି ନିଶ୍ଚିତ ଟିକେ ଛିଟକେଇବେ, ଯାହାଦ୍ୱାରା କି ବ୍ୟାଟରଟା ତାୱାରୁ ଆରାମସେ ବାହାରିଯିବ ଆଉ ପୁରା କ୍ରିସ୍ପି ହେବ, ଯେମିତି ମୁଁ କରୁଛି। ଆଗରୁ ଏଇଟା ମୁଁ ବି ଜାଣିନଥିଲି, ଇଣ୍ଟରନେଟ୍ରୁ ହିଁ ମୁଁ ଜାଣିଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆପଣମାନେ ବି ସେଇଟାକୁ ନିଶ୍ଚିତ ଫଲୋ କରିବେ। ଆଉ ଏଇ ବର୍ଷା ପାଗରେ ଆପଣମାନଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ, ସେଇଟା ମୋତେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଆଉ ଚାଲନ୍ତୁ, ଡେରି କରିବିନି। ଗରମ ଗରମ କେମିତି ହେବ, ମୁଁ ଖାଇବି, ସେଇ ଇଚ୍ଛାରେ ଅଛି। ମୋତେ ଭାରି ଭୋକ ଲାଗିଲାଣି। ଚଟନି ହେଇସାରିଛି, ଆଉ ସାମ୍ବର ଫାମ୍ବର ପାଇଁ ମୋ ପାଖରେ ଏତେ ଟାଇମ୍ ନାହିଁ। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଯଦି ପାରୁଛନ୍ତି, ସାମ୍ବର ବି ବନେଇ ଦିଅନ୍ତୁ, କିନ୍ତୁ ଏଇ ଚଟନି ସହିତ ଦୋସାଟା ବହୁତ ବଢ଼ିଆ ଲାଗିବ। ଆଳୁର ରେସିପିଟା ବି ଆପଣମାନେ ଭଲସେ ଫଲୋ କରନ୍ତୁ। ଆଳୁ ଷ୍ଟଫିଂରେ ବି ସେଇଆ ହିଁ ପଡ଼ିବ। ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।